बाहर एड़े जोर झिपी वर्षा होଉଛି जे देखନ୍ତୁ ସାଙ୍ଗମାନେ। ଆଉ ଏପଟେ ଜେଜେମା ନାତୁଣୀ ବସି ରଙ୍ଗ ଲଗାଲଗି ହେଉଛନ୍ତି। ଯେହେତୁ ଆଜି ବୁଧେଇ ଓଷାର ଶେଷ ପାଳି ଥିଲା, ତେଣୁ ମା ଟିକେ ରଙ୍ଗ ଲଗାଉଥିଲି। ଆମ ଝିଅ ଆସି କହିଲା, ମା ମୁଁ ତୁମକୁ ଲଗାଇଦେବି। ତାପରେ ମୁଁ ବସି ଭାବିଲି ଏକୁଟିଆ କ'ଣ ରାନ୍ଧିବି। ଯାଇକି ଦେଖିଲି ଫ୍ରିଜରେ କିଛି କାଲିର ବଳକା ଭାତ ଥିଲା। ତାକୁ ଫ୍ରିଜରେ ଯାହା ବି ପରିବା ଥିଲା କାଟିକୁଟି ଟିକେ ପରିବା ପକାଇ ଆଉ ଟିକେ ସୋୟାବିନ୍ ପକାଇ ଭାବିଲି କିଛି ଗୋଟେ କରିଦେବି, ଆଉ ଆମେ ମା ଝିଅ ଖାଇଦେବୁ। ତା ଦେହରେ ଗୋଟା ମସଲା, କିଛି ପିଆଜ, କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପରିବା, ତା ସହ ଲୁଣ, ହଳଦୀ, ଲୁଣ, ଗରମ ମସଲା ପକାଇ ଘୋଡ଼େଇ ଦେଲି। ମନେ ପଡ଼ିଲା କାଜୁ କିସମିସ୍ ତ ଭାଜି ନାହିଁ, ତେଣୁ ଟିକେ ଅଲଗା ଗୋଟେ ପ୍ୟାନ୍ ବସାଇ ତାକୁ ଟିକେ ଭାଜିଦେଲି। ଆଉ ଏପଟେ ଦେଖନ୍ତୁ ପରିବା ବି ସିଝି ଆସିଲାଣି। ଆଉ ତା ଦେହରେ ଭାଜିକି ରଖିଥିବା ସୋୟାବିନ୍, କାଜୁ, କିସମିସ୍କୁ ପକାଇ ଟିକେ ଘାଣ୍ଟିଦେଲି। ଆଉ ତାପରେ ଦେଖନ୍ତୁ ବାସୁଥିବା ବଳକା ଭାତକୁ ମଧ୍ୟ ପକାଇ ଦେବେ। ବିରି ନାନୀ ଏପଟେ ଦେଖନ୍ତୁ ଏତେ ତମକୁ ସୁନ୍ଦର ବାସୁଛି ବାସ୍ନା କି? ହେଲା ଯେ ମୋ ଝିଅ ଆସି କହୁଛି, ମାମା ଏଇଟା କ'ଣ କରୁଛ? ଦେଖନ୍ତୁ ତଥାପି ବର୍ଷା ଏତେ ଜୋର ହେଉଛି। ଆଉ ଏପଟେ ମୋର ବିରିୟାନୀ ରେଡ଼ି। ମୋ ଝିଅ କହେ ଆକୁ ବିରିୟାନୀ। ତେଣୁ ରେଡ଼ି ହୋଇଗଲା ପରେ ଟିକେ ଗୁଆ ଘିଅ ପକାଇ ଆଉ ମୋ ଝିଅ ପାଇଁ ବାଢ଼ିକି ନେଇଗଲି। ବିରି ନାନୀ ଦେଖନ୍ତୁ କ'ଣ ଖୋଜୁଛୁ ଧନ? ଚିକେନ୍ ହେଇବେ। ଏଇଟା ଚିକେନ୍ ଭଲ ଲାଗେ ତମକୁ? ଚିକେନ୍ ଭଲ ଲାଗେ? ନିଅ ଖାଇଦିଅ ଖାଇଦିଅ। ମୋ ଝିଅକୁ ଟିକେ ମୋବାଇଲ ଦେଇ ତାକୁ ଟିକେ ଖୋଇଦେଲି। ଆଜିକାଲିକା ପିଲା ତ ମୋବାଇଲ ଟିକେ ନ ଦେଖିଲେ ଖାଇବା ହେବନି। ତାକୁ ଟିକେ ଖୁଆଇ ଦେଇ ଦେଖନ୍ତୁ କେମିତି ଖାଉଛି। ଖାଇସାରିଲା ପରେ ଆଉ ଟିକେ ପଛକୁ ଆମେ ବି ଶାଶୁ ବୋହୂ ଦୁଇ ଜଣ ବସି ପଡ଼ିଲୁ। ଯେହେତୁ ମାଆଙ୍କର ଓଷା, ତାଙ୍କୁ ଟିକେ ସାବୁ ଦେଇଦେଲି ଆଉ ମୋର ଟିକେ ଭାତ ନେଇ ଆସିଲି। ଖାଇସାରି ଦେଖନ୍ତୁ ବର୍ଷା ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ବର୍ଷା ପାଗକୁ ଶୋଇବାକୁ ତ ଭଲ ଲାଗିବ ନିଶ୍ଚୟ, ତେଣୁ ଚାଲନ୍ତୁ ଶୋଇବା।